ରଙ୍ଗବତୀ କନକଲତା ରଙ୍ଗବତୀ କନକଲତା ବାପା ବହୁତ କଷ୍ଟ ହଉଛି ତମେ ଜମା ବ୍ୟସ୍ତ ହୁଅନି ତମ ଜ୍ୱାଇଁ ଆସିଲେ ମୁଁ କହିଦେବି ସେ ତମ ପାଇଁ କି ଆଉ ଟିକେ ମେଡିସିନ ନେଇ ଆସିବ ହେଲା ରାତି ସେ ଯେ ମାନେ ଭାବୁଛନ୍ତି ମୁଁ ଗୀତ ବୋଲିପାରିବିନି ରାମ ଲୀଳାରେ ସବୁଥକ ଗୀତ ମୁଁ ହିଁ ବୋଲୁଥିଲି ମାନେ କ'ଣ ଭାବୁଛନ୍ତି କି ତୁନି ତୁନି ହ୍ୟାଲୋ କିଏ ବା ତୁ ଇଲୁ କିଛି ନ କହି ନ ପଚାରି ଘରେ କିଏ ଅଛନ୍ତି କହିଲା ବେଳକୁ ସିଧା ଆସି ଘର ଭିତରେ ମ୍ୟାଡାମ ଟିକେ ଶୁଣନ୍ତୁ କିଛି ଶୁଣାଶୁଣି ନାହିଁ ସିଧା ମୋ ଘରୁ ବାହାରି ଯାଅ ମୋର ବହୁତ କାମ ଅଛି ତୁ ଯାହା ପା ଯା ଯାଉ ମ୍ୟାଡାମ ଟିକେ କିଛି ଶୁଣାଶୁଣି ନାହିଁ ତମ ମାନଙ୍କୁ ମୁଁ ଭଲକି ଚିହ୍ନିଛି ତମେ ମାନେ ସିଧା ସିଧା ଘର ଭିତରକୁ ପଶି ଆସିବ ଆସୁ ଜାଣିଛି ତୋ ଭଳିଆ ବହୁତ ଜଣ ଏମିତି ଘର ଭିତରକୁ ପଶି ଆସନ୍ତି ଏମିତି କଥା କୁହନ୍ତି ଏମିତି ଯାଆନ୍ତି ଲୋକମାନଙ୍କ ମୁଣ୍ଡକୁ ଏମିତି ଖାଇଯାଆନ୍ତି ଲୋକମାନେ ବା ଲୋଭରୁ ପଡିକି କହିବେ ହଁ ମୁଁ ଆପଣଙ୍କ ସାଙ୍ଗରେ ଗୋଟେ ମେମ୍ବର ହେବି ହେଲେ ଦେଖ ତାପରେ ତ ତମେ ମାନେ କୁଆଡେ ପଳେଇଯାଅ ନା ଦେଖ ନା ଦର୍ଶନ ତମମାନଙ୍କୁ ମୁଁ ଠିକ ଚିହ୍ନିଛି ହାଡ଼େ ହାଡ଼େ ଚିହ୍ନିଛି ମୁଁ କିଛି ଶୁଣିବିନି ନଡ଼ ପା ଯା ପୁଆ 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 ପଳା ପା ପୁଆ କହୁଛି ଆପଣ ରାଜୁ ଭାଇଙ୍କର କଣ ହେବେ ଆପଣ ରାଜୁ ଭାଇଙ୍କର କଣ ହେବେ ହେଲୋ ହେଇଲୋ ହେଲେ ତୁ କେମିତି ଜାଣିଲୁ ବା ତାଙ୍କୁ ତୋର କେତେ ଦିନ ସମ୍ପର୍କ ତାଙ୍କ ସହିତ ହଁ ରାଜୁ ଭାଇ ଏତେ ଟିକେ ହଲେଇ ହଲେଇ କହୁଛି ମ ଆଜି ଆସନ୍ତୁ ସିଏ ଆଜି ତାଙ୍କର ଦିନ କ'ଣ ମୋର ଦିନ ମୁଁ ଭାବୁଛି ମୋ ଘର ଆଉ କୋଉ ଝିଅକୁ ଜାଣିନି ଚିହ୍ନିନି କିଛି କରିନି ଠିକ ଅଛି ଦେଖ ମୁଁ ଆଜି ତୋ ତଣ୍ଟି ଚିପିକି ରକ୍ତ ପିଇଯିବି ମୁଁ ଆଜି ତୋ ତଣ୍ଟିଟାକୁ ଚିପିଦେବି ରକ୍ତ ଗୁଡାକ ଚୁଟିକି ପିଇଯିବି ତୁ କେମିତି ଚିହ୍ନିଲୁ ତୁ କେମିତି ଚିହ୍ନିଲୁ ବା ମୋ ଶୁଣନ୍ତୁ ମ୍ୟାଡାମ ରାଜୁ ଭାଇ ଆଉ ଚନ୍ଦ୍ର ଭାଇ ଆମ ବିୟୁଟି ପାର୍ଲର ଯାଇଥିଲେ କାହିଁକି ତାଙ୍କ ଗ୍ୟାରେଜରେ ରିସେପ୍ସନିଷ୍ଟ ରଖିବେ ତାପରେ ସେ ମୋଠୁ 250 ଟଙ୍କା ଆଉ କାଗଜ ପତ୍ର ନେଇ ଫେରାର ଅଛନ୍ତି ଏପର୍ଯ୍ୟନ୍ତ ଦେଖା ଶୁଣୁନି ଆପଣ କହିବା ମାନେ କଣ ମୁଁ ତ ଲମ୍ବୁ ଭାଇଙ୍କ ଠୁ ଆଡ୍ରେସ ନେଇକି ଏଠି ଆସିଛି ଦିଟା ତ ମର୍ଦ୍ଦ ଲୋକ ଇଏ ବିୟୁଟି ପାର୍ଲରକୁ କାହିଁକି ଯାଆନ୍ତି ବା ସେ ଉସ୍ତାଦରେ ବି ସେମିତି ବିୟୁଟି ପାର୍ଲର ଯାଇ ଯାଇକି ଚାନ୍ଦିରଟାକୁ ନେଇକି ଫେରାରେ ହେଇଯାଇଥିଲା ଏମାନେ ଯଦି ଏମିତି ତନୁପାତଳୀ ମାନଙ୍କୁ ଦେଖିକି କୁଆଡ଼େ ନେଇକି ଫେରାରେ ହେଇଯିବେ ନାଇଁ ମୁଁ ତା କରିବାକୁ ଦେବିନି ଯେପର୍ଯ୍ୟନ୍ତ ମୁଁ ଅଛି ମୁଁ ଜମା ତା କରିବାକୁ ଦେବିନି କ'ଣ ଉପାୟ କରିବାକୁ ପଡ଼ିବ ହେ ଶୁଣ ମୁଁ ତ ତଣ୍ଟି ଚିପିଦେବି ବୋଲି କହୁଥିଲି ନା ମୁଁ କିନ୍ତୁ ଏଥର ତତେ ଛାଡ଼ିଦେବି କିନ୍ତୁ ଗୋଟାଏ କାମ ତୁମର କରିବାକୁ ପଡ଼ିବ କହୁନାହାନ୍ତି କହୁନାହାନ୍ତି ତୁ ତାହେଲେ ଭଲ ଝିଅ ଭଳିଆ ଜଣାପଡ଼ୁଛୁ ହେଲେ ତମ ପାର୍ଲରରେ ପାଖରେ କୋଉଠି ଅସୁନ୍ଦରିଆ ମାନଙ୍କୁ ସବୁ ସୁନ୍ଦରିଆ କରିଦିଅନ୍ତି ସବୁଠାରୁ ସୁନ୍ଦର କରିଦିଅନ୍ତି ତାହେଲେ ଭଲ ହେଲା ଆଉ ତୁ ମତେ ଟିକେ ପିନିଟିଙ୍ଗ କରିଦେଉନୁ ଚାଲୁନାହାନ୍ତି ଆପଣଙ୍କୁ ମୁଁ ମେକଅପ୍ କରିଦେବି ଏମିତି ବାବୁ ବି ଚିହ୍ନି ପାରିବେନି ଆଚ୍ଛା ତାହେଲେ ଭଲ କଥା ନା ଆଉ ସବୁ ଜିନିଷ ପତ୍ର ମୁଁ ସାଙ୍ଗରେ ନେଇକି ଆସିଛି ତାହେଲେ ଭଲ ହେଲା ଚାଲି ନେଇ ସେଇ ଘରକୁ ଯିବା ଚାଲ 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 ତୁ କେତେ ଭଲ ଝିଅଟା ଶନି ପୂଜାର ବ୍ୟବସ୍ଥା କର ନହେଲେ ହରିଓମ ଘୋର ବିପଦ ଘୋର ବିପଦ ରଙ୍ଗ ଏ ରଙ୍ଗ
ଆଲୋ ରଙ୍ଗ ବକ୍ତି, ମୋ ମୌନା ବକ୍ତି, ରଙ୍ଗ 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 କେମିତି ଆସିବି ମାନେ କାମ ମାନେ ଗ୍ୟାରେଜରେ କାମ ଜୋରେ ତ ଫୁର୍ସତ ମିଳିଲେ ସିନା ଆସିବି ମତେ ପୁଣି ନା ଖାଇକି ଆଉଥରେ ଯିବାକୁ ପଡିବ ରାଗ ନା ରଙ୍ଗ ରଙ୍ଗବତୀ ଏ କଣ ହେଲା ଯେ ଦେଖିନି ତୋ ପାଇଁ କଣ ଅଛି କଣ ଦେଖୁନ ରଙ୍ଗ ରହିଲେ ହେଲା ଭୋକ କଲାଣି ବାଟରେ ଭାକୁର ମୁଣ୍ଡ ବି ପାଇଲି ନେଇ ଆସି ହେଲା ଭାଜି ଦେ ଭଲ କି ପଖା ଖଣ୍ଡେ ଖାଇକିରି ମୁଁ ପଳେଇବି ପୁଣି ପୁଣି ଯିବ କାମ ବା ହରିନି ଖାଲି ତ ରାଗିବୁ କଣ ମତେ ଶିଖେଇବା ଦରକାର ନାହିଁ ବାପାଙ୍କୁ ପ୍ରଣାମ କରିବ ଧର ମାଛ ଧର ବାପା ଏଇଠି ହେଲି ଜୁହାର ବାପାଙ୍କର ଏମିତି କଣ ହେଇଛି ତମେ ହରିଓମ ନ ପାଇଲେ ମୁଁ ତମକୁ ଖୋଜିବାକୁ ଗଲି ରାସ୍ତାରେ ପୋଲିସ ବାଲା ହରିଓମ ମତେ ସନ୍ତ୍ରାସବାଦୀ ଭାବି କାଲି ତ ମୁଁ ଥାନାରେ ଥିଲି ଧର୍ଯ୍ୟ ଧର ସେ କହିବି କିଛି ନ ବୁଝି ଖାଲି ଇଏ ଥାନା ଗାଡି ଗାଡି।